ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ। ତୁ ଏପଟେ ବ ଖାଲି 17 ଲିଟର ସେ କଣ ଚିଣ୍ଟୁ ତାର କଣ କରୁଛି ପିଆଜ ପକେଇକି ଆଉ ଦି ଆପଣ ଦାନା ଖାଇବା ଆଉ ହବ କେତ ନା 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 ଭାତର ଚାମଚରେ କର। ଭାତଟା ଏବେ ଦିଆ ହେଲା ସମୁଦ୍ର ଦିଆ ହବ ଏଇଟା ଏଇଟା ଜଗନ ଇଏରେ ବଢା ଯାଉଛି। ଜଗନ କିନ୍ତୁ ତାର ହାଣ୍ଡି ଧରିଛି କହୁଛି ମୁଁ ଏତିକି ଖାଇବିନି କହୁଛି ହାଣ୍ଡି ଖାଇବି। ଜଗନ କହିଲେ ସବୁ ତାର ଖାଇବ। ଭାତ ଦିଆ ସଇଲା ନା କଣ ମୁଁ ଗୋଟେ ବଡ଼ ମଳା କରିଛି କଣ ଭୋକ କିଛି କଣ ଭୋକ କରୁଛି ତତେ ଆମ ଟିକେ ମଳା କରି ମତେ ତୁ କଣ କହୁନୁ କିଛି ଆଜେ ମୁଁ ତରକାରୀ କରୁନେବି କିଏ କହୁଛି ମୁଁ ତ କହୁଛି ମୁଁ ନେବିନି। ଏଇଟା କଣ କହୁଛୁ ରେ ଇଆଡେ ଅନେଇ କହୁନୁ ତୁ କହ ବଣ୍ଟି ନବ ନା ନାଇଁ ନା ସେ ନବନି ତାକୁ ଦେଇଦବ କୁକୁର ଖାଇବ ଚିନ୍ତା ତୋର କଣ ବତେଇବା ମତେ ଦିଆଯାଉ ବହୁତ ପିଲାଟା ବହୁତ କଷ୍ଟ କରୁଛି ବାସ୍ ଆଗକୁ ବଢିବ କେମିତି ତୁ ଖାଉନୁ କଣ ପାଇଁ ମୁଁ ତ ଭାବୁଛି ଖାଇସାରିଲୁଣୁ ଜଗନ ଭାଇ କଣ ଟିକେ ବଣ୍ଟି ନବ ନା ନାଇଁ ଭୋଟ ଦିଆଯାଉଛି ଟିକେ ଏତେ କାହିଁ ଦଉଛୁ ଖାଇଲେ ଆଉ ଥରେ ଦବୁନୁ। ସେ ରହ ଚିଣ୍ଟୁ ସିଏ ଝୋଳ ଆସୁ ଜୁମୁଛି ଝୋଳ ଲଭର ବଣ୍ଟି ଚିକେନ ଝୋଳ ଲଭର ବଣ୍ଟି ବାସ୍ ଦେ हारे प्रीतम प्यारे।